ଯେଉଁଥିପାଇଁ ସେହି ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତକାଲି ବଲାଙ୍ଗୀର, ନୟାଗଡ଼, କଟକ ସମେତ 5ଟି ସ୍ଥାନରେ ଘନକୁହୁଡ଼ି ପରିଲକ୍ଷିତ ହୋଇଥିଲା। ସେହିପରି ଗତ 24 ଘଣ୍ଟା ମୟୂରଭଞ୍ଜ ଜାମଡ଼ା ଅଞ୍ଚଳରେ ସର୍ବାଧିକ 32 ମିଲିମିଟର ଓ କେନ୍ଦୁଝର ଯୋଡ଼ାଠାରେ ପ୍ରାୟତଃ 27.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଆସନ୍ତା 7 ଦିନ ଯାଏଁ ରାତିର ତାପମାତ୍ରାରେ କୌଣସି ବୃଦ୍ଧି ହେବାର ସମ୍ଭାବନା ନାହିଁ। ରାଜ୍ୟରେ ଶୀତ କମ୍ ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା।